ଚମ୍ପୁଆ ବ୍ଲକ ଉଚ୍ଚବାଲି ପଞ୍ଚାୟତ ଅନ୍ତର୍ଗତ ନନ୍ଦପୁର ଗ୍ରାମ ମୁଣ୍ଡା ସାହିର ଅସହାୟ ବାପା ମା ଛେଉଣ୍ଡ ଦୁଇ ଭାଇ ଭଉଣୀ 13 ବର୍ଷର ବୁଦୁନା ମୁଣ୍ଡା ଏବଂ 10 ବର୍ଷର କାଳିଶଙ୍କର ମୁଣ୍ଡା ବାପା ମାଙ୍କୁ ହରାଇ ବେସାହାରା ହୋଇଯାଇଛନ୍ତି। ଗତ 1 ବର୍ଷ ପୂର୍ବେ ଅକ୍ଟୋବର ମାସ 2020 ମସିହାରେ କରୋନା ମହାମାରୀ ସମୟରେ ଜ୍ୱରରେ ପୀଡ଼ିତ ହୋଇ ତାଙ୍କ ବାପା ରଇବ ମୁଣ୍ଡାଙ୍କ ଅକାଳ ବିୟୋଗ ହୋଇଥିବା ବେଳେ ତାଙ୍କ ବାପାଙ୍କ ମୃତ୍ୟୁର ବର୍ଷେ ପୂର୍ବରୁ ତାଙ୍କ ସ୍ତ୍ରୀ ତୁଳସୀ ମୁଣ୍ଡା ମଧ୍ୟ ଜ୍ୱର ସହିତ ଯକ୍ଷ୍ମାରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଅଭାବୀ ପରିବାରକୁ ସ୍ୱାମୀ ସ୍ତ୍ରୀ ଦୁହେଁ ଦିନ ମଜୁରିଆ କାମ କରି ପ୍ରତିପୋଷଣ କରୁଥିଲେ। ସେମାନଙ୍କ ମୃତ୍ୟୁ ପରେ ଭାଇ ଭଉଣୀ ଦୁହେଁ ବେସାହାରା ହୋଇ କେତେବେଳେ ପଡ଼ିଶା ଘରେ ତ ଆଉ କେତେବେଳେ ସମ୍ପର୍କୀୟଙ୍କ ଘରେ ଆଶ୍ରିତ ହୋଇ ଜୀବନ ଅତିବାହିତ କରୁଛନ୍ତି। ଯିଏ ଯାହା ଦେଲା ଖାଇପିଇ ବଞ୍ଚି ରହିଛନ୍ତି। ପିତାମାତାଙ୍କ ମୃତ୍ୟୁ ପରେ ଖାଦ୍ୟ ସୁରକ୍ଷାରେ ଥିବା ରାସନ କାର୍ଡଟି ମଧ୍ୟ କଟିଯାଇଛି। ଅନାଥ ଭାଇ ଭଉଣୀଙ୍କ ଅଭିଭାବକ ନଥିବାରୁ ପାଠପଢ଼ା ମଧ୍ୟ ସଙ୍କଟରେ। ବୁଦୁନା ନନ୍ଦପୁର ସ୍କୁଲରେ 7ମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ ମଧ୍ୟ ସ୍କୁଲକୁ ଯାଉନାହିଁ। ଭାଇ କାଳିଶଙ୍କର ଭଣ୍ଡା ପଞ୍ଚାୟତର ସୁନାରିବସୀ ଗ୍ରାମରେ ଜଣକ ଘରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ବାପା ମା ଛେଉଣ୍ଡ ଅସହାୟ ଭାଇ ଭଉଣୀଙ୍କୁ ଯଦି ବ୍ଲକ ତଥା ଜିଲ୍ଲା ପ୍ରଶାସନ ଖାଦ୍ୟ ସୁରକ୍ଷା ପାଠପଢ଼ା ଦିଗରେ ସହାୟତାର ହାତ ବଢ଼ାଇଲେ ଓ ଥଇଥାନ କଲେ ତେବେ ସେମାନେ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ଏନେଇ ଅଞ୍ଚଳବାସୀ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।